ମାସେ ଦେଢ଼ ମାସ ତଳେ ମୁଁ ମୋର ସାଙ୍ଗ ଗୋଟେ ଯାଉଥିଲୁ ଗୋଟେ ଜରୁରୀ କାମରେ। ଘରୁ ବାହାରିକି ଆମେ ରାସ୍ତାରେ ଯାଉଥିଲୁ। ରାସ୍ତାରେ ଯାଉଛୁ, ଆମେ ଆମ ବିଷୟରେ କଥା ହେଉଛୁ। ଗୋଟେ କୌଣସି ମ୍ୟାଟର ନେଇ ଚାଲିଛି, ଗୋଟେ ସଂଘର୍ଷପୂର୍ଣ୍ଣ କଥା ଗୋଟେ ଆମ। ମୁଁ ଆଉ ମୋ ସାଙ୍ଗଟେ ଜଣେ, ଯେ ମୁଁ ବାଇକ୍ ଚଲାଉଛି, ସେ ମୋ ପଛରେ ବସିଛି। ଆମେ ଆମର କଥା ହେଇ ଆସୁଛୁ। ଆଜ୍ଞା, ଗାଁ ଗହଳିରେ ଯେଉଁ ସବୁ ଘୁଷୁରିଆ, କେଳା, କେଲୁଣି ସବୁ ରୁହନ୍ତି ଭେଡ଼ାରେ, କେଉଁଠି ଗଛ ମୂଳେ ତମ୍ବୁ ମାରିକି, ଆପଣମାନେ ତ ତାଙ୍କୁ ସବୁ ଜାଣିଥିବେ। ସେଇ କେଳା ଦୁଇ ଜଣ ମହିଳାଙ୍କ ବିଷୟରେ ମୁଁ କହିବି। ସେ ଯେତେବେଳେ ଭିକ ମାଗି ଆସନ୍ତି, ବଡ଼ ଅଜୀବ ସା ସେମାନଙ୍କର ଭିକ ମାଗିବାର ଶୈଳୀ। ହଁ, ଆଉ ସେମାନେ କୁହନ୍ତି, "ମାଉସୀ ଲୋ, କ'ଣ ଅଛି ଟିକେ ଦଉନୁ? ମଉସା, ମାଉସୀ ନାହିଁ କି ଘରେ? ତମର ବା କାଲି ଦୁର୍ଗା ପୂଜା ସରିଲା, ଘି ପିଠା ଟିକେ ଦଉନା।" ଏମିତି କରି କଥା ହୁଅନ୍ତି ସେମାନେ। ବଡ଼ କୌତୁହଳ ବିଷୟ, ସେମାନେ ଯେହେତୁ ତେଲୁଗୁ କୁହନ୍ତି, ସେମାନେ ଓଡ଼ିଆଟାକୁ ପ୍ରାଞ୍ଜଳ ଭାବେ କହି ନ ପାରୁଥିଲେ। ଏମିତି ତାଙ୍କର ଉଚ୍ଚାରଣ ବାହାରେ, "ମାଉସୀ, ମାଉସୀ ଲୋ, ସକାଳୁ ପରୁ କିଛି ଖାଇନି, କ'ଣ ପଖାଳ ଦୁଇଟା ଦଉନୁ?" ଏମିତି ସେମାନଙ୍କର ବ୍ୟବହାର ରୁହେ। ଯେହେତୁ ରୁହେ, ଆମେ, ମୁଁ ଆଉ ମୋ ସାଙ୍ଗ ଜଣେ, ପୂର୍ବରୁ କହୁଥିଲି, ଆମେ ଗୋଟେ ଜରୁରୀ କାମରେ ଫେରୁଛୁ। ଦୁଇଟା ସ୍ତ୍ରୀ ଲୋକ, କେଳା ସ୍ତ୍ରୀ ଲୋକ, କେଲୁଣି ତାକୁ କୁହନ୍ତି ଆମ ଓଡ଼ିଆ ଭାଷାରେ। ସେ ଜଣେ ଛୁଆ କାଖେଇଛି ଆଉ ଗୋଟେ ଛୁଆଟିକୁ ଚଲାଉଛି। ଆଗରେ ଗୋଟେ ସ୍ତ୍ରୀ ଲୋକଟିଏ, ତାର ଦୁଇ ତିନିଟା ଛୁଆ ବି ଆଗରେ ଚାଲିଛନ୍ତି। ଯେମିତି ବଗ ସାଙ୍ଗରେ ବଗୁଲି ମାନେ ସବୁ ଚାଲନ୍ତି, ସେମିତି ଚାଲିଛନ୍ତି ଆଗ ପଛ ହେଇକି। ଗୋଟେ ଟର୍ଣ୍ଣିଂରେ ଏମିତି ରାସ୍ତା ପଡ଼ିବ। ସେଇ ରାସ୍ତା ପାଖରେ ମୁଁ ପହଞ୍ଚିଲା ବେଳକୁ ଘଟଣା କ'ଣ ନା, ସିଏ ପୁରା ମୋ ସାମ୍ନାସାମ୍ନି ପଡ଼ିଗଲେ। ଟର୍ଣ୍ଣିଂରେ ମୁଁ ଟର୍ନ କାଟିବି, ସେ ପୁରା ମୋ ପୁରା ଫ୍ରଣ୍ଟରେ, ପୁରା ବିଲକୁଲ ସାମ୍ନାସାମ୍ନି ପଡ଼ିଗଲେ। ସେତେବେଳେ ଆଉ କିଛି ଉପାୟ ନ ପାଇ ମୁଁ ହର୍ନ ମାରିମି କ'ଣ, ହର୍ନ ମାରିବା ବଦଳରେ ମୁଁ ମାରି, "ଆରେ, କୁଆଡ଼େ ଯାଇଥିଲ କିଲେ?" ଆଉ ଦର୍ଶକ ବନ୍ଧୁ, ସେ ଗୋଟେ ଏତେ କହୁଥିଲା, ମୋ ସାଙ୍ଗଟି ଯିଏ ମୋ ପଛରେ ବସିଥିଲା, ସେ କହିଲା, "ନିର୍ମଳ, ତୁ ଏମିତି ଉଚ୍ଚାରଣ କରିବୁ ବୋଲି ମୁଁ ବି କେବେ ଭାବିନଥିଲି।" ହଁ, ମାନେ, "ଆଲୋ, କୁଆଡ଼େ ଯାଇଥିଲ କିଲେ?" ଆଉ ମୋତେ କହିଲେ। ସେଠୁ ଯିଏ ଆଗରେ ଯାଉଥିଲା, ସେ ସ୍ତ୍ରୀ ଲୋକଟା ଟିକେ ମୁଁ ଜାଣିଛି ଭାରି ରାଗି, ଆଉ ତାର ସବୁ ମାନେ ଅଲଗା ଆଟିଚ୍ୟୁଡ଼ ଅଛି ଗାଁରେ। ସେ ଗାଁରେ କେବେ ଭିକ ଫିକ ମାଗେନି, କିନ୍ତୁ ତାର ତା ସନାକେଳା ସ୍ତ୍ରୀ, ସେ ଭାରି ଖାତିର ତାର ଅଛି। ଯେହେତୁ ଅଛି, ସିଏ ଆଉ ମୋତେ ଏମିତି ନେଲା। ପଛଟାକୁ ଯେତେବେଳେ ମୁଁ ଅନେଇଲି, ପଛରେ ଯେଉଁ କେଲୁଣି ଜଣେ ଯାଉଥିଲା, ମୁଁ ତାକୁ ଅନେଇଲି, ସିଏ ମୋତେ କହୁଛି, "ଜାଳ ପାଇଁ ଯାଇଥିଲି, ଜାଳ ପାଇଁ ଯାଇଥିଲି।" ଏଇ ହେଉଛି ଗୋଟେ କୌତୁହଳ ବିଷୟ। ବହୁତ ମଜା ଲାଗିଥିଲା ସେ ସମୟରେ ଏ କଥା ଯେତେବେଳେ ଗାଁରେ ଆସି ସେ ସାଙ୍ଗଟି ଆଲୋଚନା କଲା। ମାନେ କୁହନ୍ତୁ, ମୋତେ ପୁରା ଏତେ ଏତେ ଲୋକ ସେ ବିଷୟରେ ମୋତେ ପଚାରିଲେ, "କ'ଣ କେମିତି ତୁ କହିଲୁ? ସେ କେଲୁଣି ତତେ କେମିତି ତାର ଉତ୍ତର ଦେଉଥିଲା?" ସେ କଥାଟା ଆଜି ମୋର ତୁମ ସହିତ ସେୟାର କରିବାର ଥିଲା। ଯଦି ମୋ କଥା ତୁମକୁ ଭଲ ଲାଗେ, ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।